ବ୍ୟକ୍ତିଙ୍କ ନାଁରେ ଆବାସ ଯୋଜନା ଚର୍ଚ୍ଚାକୁ ଆସିଲେ ମାନନୀୟ ଜେଇ ମନସ୍ୱିନୀ ଦାସ। ଏଭଳି ଘଟଣା ଦେଖିବାକୁ ମିଳିଛି ଡେରାବିସ୍ ବ୍ଲକ ନହଙ୍ଗ ପଞ୍ଚାୟତରେ। ନହଙ୍ଗ ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର ମୃତ ଶୁକଦେବ ଦାସ ଆଜିକୁ ବର୍ଷେ ତଳେ ମୃତ୍ୟୁବରଣ କରିଥିବା ବେଳେ କିଭଳି ଆବାସ ଯୋଜନା ତାଲିକାରେ ମୃତଙ୍କ ନାମ ଆସିଲା ବୋଲି ପ୍ରଶ୍ନ ଉଠିବା ସହ ଜେଇ ଓ ଜିଆରଏସ୍କୁ ଟାର୍ଗେଟ କରିଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକ ପ୍ରତିନିଧି। ମୁଁ ଶ୍ରୀ କ୍ଷେତ୍ରବାସୀ ନାୟକ, ସମିତି ସଭ୍ୟ ନହଙ୍ଗା ପଞ୍ଚାୟତ ଡେରାବିସ୍ ବ୍ଲକ। ଏ ଯେଉଁ ଶୁଣିବାକୁ ମିଳୁଛି ନହଙ୍ଗ ପଞ୍ଚାୟତରେ ଯେଉଁ ଆବାସ ଯୋଜନା ଜଣେ ମୃତ ଲୋକ ପାଇଛି ବୋଲି ଚର୍ଚ୍ଚା ହେଉଛି, ହଁ ସେଟା ତ ଆଜ୍ଞା ଏକଦମ ସତ କଥା। ଯେଉଁ ଲୋକଟି ବାବଦରେ ଆଲୋଚନା ତା ନାଁ ହେଉଛି ଶୁକଦେବ ଦାସ। ଆଜ୍ଞା, ତାଙ୍କର ଦୁଇ ପୁଅ ଅଛନ୍ତି, ସମସ୍ତେ ସେମାନେ କେଳା ଜାତିରେ ସେମାନେ ରହିଛନ୍ତି ସରକାରୀ ଜମି ଗୋଚର ଜମିରେ। ସେମାନଙ୍କ ଜମି ନାହିଁ, ଘର ବାଡ଼ି ଜମି ନାହିଁ। ସେ ଜଣେ ମୃତ ହେଇଗଲା ପରେ ବି ଆମର ଯେଉଁ ନୋଡାଲ ଅଫିସର ଅଛନ୍ତି ମନସ୍ୱିନୀ ଦାସ, ମୁଁ ଯାହା ଶୁଣିବାକୁ ପାଉଛି ସେ ପରିବାରଠାରୁ 3,000 ଟଙ୍କା ନେଇ ତାଙ୍କୁ ସିଲେକ୍ସନ କରିଛନ୍ତି। ଦେବେ ବିକ୍ରମ କେଶର ସେଠୀ, ବିରଣୀକଣ୍ଠପୁର ସ୍ଥାୟୀ ବାସିନ୍ଦା। କ'ଣ ସମସ୍ୟା ହେଇଛି? ସମସ୍ୟା ହେଇଛି କି ଯେ ଆମ ନୋଡାଲ ଅଫିସର ଯିଏ ଥିଲେ ନହଙ୍ଗର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯିଏ ଇନକ୍ୱାରି କରୁଥିଲେ, ପ୍ରକୃତ ହିତାଧିକାରୀ ଇନକ୍ୱାରି ନ କରି ଜଣେ ମୃତ ବ୍ୟକ୍ତି ଥିବା ବିରଣୀକଣ୍ଠପୁରରେ ସେ ଗୋଚର ଜମିରେ ରହିଥିବା ସତ୍ତ୍ୱେ 1.5 ବର୍ଷ ପୂର୍ବେ ସେ ମରିଯାଇଥିଲେ ଶୁକଦେବ ନାମରେ। ସିଏ ତାଙ୍କ ନାମରେ ଇନ୍ଦିରାବାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, କିନ୍ତୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ମାନନୀୟ ଜେଇଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଥିବାବେଳେ ଏଭଳି ଜଣେ ଜେଇଙ୍କ ବିରୋଧରେ ତଦନ୍ତ ଚାଲୁଛି କହୁଥିବା ଜିଲ୍ଲାପାଳ କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ ତାହା ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ସରୋଜନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।